ମୁଁ ତାଙ୍କୁ ରହିଲେ ଛାଡ଼ିବି। ଚାଲ ନାଇଁ କମେଣ୍ଟ ହେବେ ଏତିକି ଲେଖା ହବ କଣ୍ଟା ଚାଲୁ ତ କିପଟ ଘଣ୍ଟା ଫୁଟେଇ ଦବୁ କି ହଁ କଣ ହେଲା ଏଇ ବଙ୍ଗାଳୀ ଗଲା ପୁଣି ରସଗୋଲାକୁ ନିଜର କହୁଛନ୍ତି। ଆରେ ୟାର ତମେମାନେ ସେଇଆ ହିଁ ଚଲେଇଛ ଗୋଟିନି 4 ବର୍ଷ ହେଲା ଗୋଟେ ଆଗକୁ ବଢ଼ ୟାର କଣ କହୁଛୁ ରସଗୋଲାଟା ଛାଡ଼ିଦବା ଛାଡ଼ିଦବା କଥା ନାହିଁ ଯେ ବାକି 3 ବର୍ଷ ଆଗରୁ ଜିଏଟି ସେମାନେ ନେଲେ ଆମ ପାଇଁ ଆମେ ନେଲୁ ଏବେ 3ଟା ଲହଡ଼ି ଆସିଗଲାଣି ଗୁଣ କୋଉ ରୋଗର ତାପରେ ଫାଇଦା କଣ ତୁ ନିଜେ ପରିଗଲୁନି ଫାଇଦା ମାନେ ରସଗୋଲା ଆମର ଏଥିରେ ଫାଇଦା କଣ ଆମ ହଉ ଯଦି ଆମେ ଛାଡ଼ିଦବା ଆମେ କିନ୍ତୁ ରସଗୋଲାଟା ଛାଡ଼ିଦବା ଯଦି ଗୋଟେ ଲଜିକାଲି ଯିବୁ ସେମାନଙ୍କୁ ରଚନା ଦେଲେ ଆମେ ରସଗୋଲା ଦେଇଦବା ଭାଇ ରସଗୋଲା ତୁ ରଚନା ସହିତ ତୁଳନା କରିବୁ ତାହେଲେ ରଚନା ଦେଲେ ତ ଆମେ କିଟ୍ ଦେଇଛେ ଆପେ କିଟ୍ଟା ଗୋଟେ ୟୁନିଭର୍ସିଟି ତୁ ତା ସହିତ କମ୍ପେୟାର କରିବୁ ତ ଭାଇ ରଚନା ଆସିଲା କଣ ଏଇ ଦେଖିଲି ନାଚ ଲୋକଙ୍କୁ ଦେଖେଇଲା କିଟ୍ ଆମର ଶିକ୍ଷା ଅନୁଷ୍ଠାନ ଶିକ୍ଷା ଦାନ କଲେ କୋଉ ଶିକ୍ଷା ଆମେ କୋଉ ଶିକ୍ଷା ତାଙ୍କ ଆର୍ଟ ଆଉ କଲଚର ଦେଖିଛୁ ତ କୁଆଡେ ଗଲାଣି ତାଙ୍କ ସିନେମା ଦିବାକର ବାନାର୍ଜୀ ସୁନୀଲ ସରକାର କଣ କଣ ବଲିଉଡ କେମିତି ମୁଭି କରୁଛନ୍ତି ଆମର ଗୋଟେ କହିଲୁ ଆମର ବି ଥିଲେ ଏଇଟା କି କଥା ଲାଗୁଛନ୍ତି କି ନା ଆମର ବି ଥିଲେ ଭାଇ ପ୍ରସାରନନ୍ଦ ଥିଲେ ଆମର ପ୍ରସାରନନ୍ଦ ଶେଷ ସାରଣ ଗୋଟେ ନାହିଁ ସେଇ ବିଷୟରେ କେବେ କଥା ଆସିଲେ କପି ଯୋଉ ଭଳିଆ ହଉଛି ଆସୁଛନ୍ ଆଗ ରସଗୋଲାଟା ଜିତିବା ତାପରେ ସିନେମା କଥାକୁ ଆସିବା ତ ଜିତି ଯିବ କଣ ହେଇଯିବ ସେଇଥିରୁ କଣ ଅସୁବିଧା କଣ ଛେନାପଡ଼ା ଦେଖିବ କଣ ଏଟା ଗୋବର ପଡିଥିବ ଏତେ ସବୁ ଯୋଉ କରୁଛୁ ତୁ ସୋସିଆଲ ମିଡିଆରେ ଯୋଉ କମେଣ୍ଟ ସେକ୍ସନରେ ସବୁ ପିଲା କାହାର ଆମ ବିକଳାନନ୍ଦ ଆସିକି ତତେ ବିକଳ ହେଇକି ତତେ ଦଉଛି କିଛି 20% ଅଫ୍ କିଛି ଦଉନି ନା ତୋର ମୋ ଭାଇଟି ଯାଇଥିଲେ ବିକଳାନନ୍ଦକୁ ପଚାରିଲେ ରସଗୋଲା କାହାର ଅଛି କହିଲା ତା ବାପାର ଠିକ୍ କହିଲା ତା ବାପା କାହାର ଓଡ଼ିଶାର ନୁହଁ ଓଡ଼ିଶାର ରସଗୋଲା ଓଡ଼ିଶାର କ୍ଲିଅର ଏଠୁ ଓଡ଼ିଶାର ରସଗୋଲା ଓଡ଼ିଶା ଇତିହାସ ପୁରାଣ ପରେ ନଲେଜ କଣ ସ୍ୱୟଂ ଶ୍ରୀ ଜଗନ୍ନାଥ ତାଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ସେତେବେଳେ ରାଗି ହେଇଥିଲେ ଏଇ ରସଗୋଲା ନେଇକି ତାଙ୍କ ପାଖକୁ ଯାଇଥିଲେ କଣ ଜାଣିଛ ପୁରାଣ ବିଷୟରେ ତାଠୁ କଣ କୋଲକାତା ବେଳେ ବଙ୍ଗାଳୀ ଗଲା ପୁରୁଣା କଥା କହୁଛୁ ତୁ ମୋତେ ଏଇଥିପାଇଁ କଣ କହିଲୁ ତୁ ଆଣ୍ଟି ଓଡ଼ିଆ ମୁଁ ଖାଣ୍ଟି ଓଡ଼ିଆ ତ କଣଟା ହେଇଗଲା ଏଇ ସବୁ ତ ଏଇ ସବୁ ଧନ୍ଦା ପାଇଁ ଏତେ ପ୍ରୋବ୍ଲେମ୍ ଅଛି କଲିକତା ପଡ଼ୁନୁ ଏଠିକି ଆଉଛୁ ତୁ କେବେ ବୁଝିପାରିବୁନି କଣ ଦେଖେ ପୁଣି କମେଣ୍ଟ କେମିତି ତାଙ୍କ ଫଟୋ ଉଠୁଛି ଏଠି ଗୋଟେ ଆସିଲାଣି ପୁଣି କଣ ଲେଖିଛନ୍ତି ବଙ୍ଗାଳୀ ମାନେ କରିପାରନ୍ତି ଛେନାପୋଡ ଉପରେ ଜିଆଇଟେକ୍ ର ଅଧିକାର ରସଗୋଲା ବି ଆମର ଛେନାପୋଡ ବି ରଚନା ଦେଲେ ତ ଆମେ କିଟ୍ ଦେଇଛେ କିଟ୍ ଗୋଟେ ଶିକ୍ଷା ଅନୁସନ୍ଧାନ ଶିକ୍ଷା ଅନୁସନ୍ଧାନ ସେଟା ଗୋଟେ ଶିକ୍ଷା ଅନୁସନ୍ଧାନ ସେଟା ଗୋଟେ ଶିକ୍ଷା ଅନୁଷ୍ଠାନ ସେଟା ଗୋଟେ ଇନଷ୍ଟିଚ୍ୟୁଟ୍ କିଟ୍ଟା ଗୋଟେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ କିଟ୍ଟା ଗୋଟେ ୟୁନିଭର୍ସିଟି ହୁଏ କିଟ୍ଟା ଗୋଟେ ୟୁନିଭର୍ସିଟି ହୁଏ ତା ସହିତ କଥା କରିବି ଆମେ ରସଗୋଲା ଛାଡ଼ିବୁନି ତ ରସଗୋଲା ବି ଆମର ଛେନାପୋଡ ବି ଆମର ବାସ୍ କୁଆଡେ ଦେଖୁଛୁ ମୁଁ